ବୁଢ଼ାଟା ମୁଁ କିଛି କରିପାରିନ। କିଏ କିଏ ଆଉ ଅଛନ୍ତି? ଏକା ଅଛନ୍ତି ଘରେ? ଆମେ ହେଉଛୁ ଗୋ ବ୍ଲକ ଷୋଳପୁର ଅଧୀନସ୍ଥ। ଇଏ ହେଉଛି ପ୍ରଧାନ ସାହି, ଯେଉଁଠି ଲୋକଙ୍କ ଘରେ ପାଣି ପଶିଛି, ଲୋକଙ୍କ ଗାଁରେ ପାଣି ପଶିଛି, ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରଥମ ଥର ପାଇଁ ଏ ଅଞ୍ଚଳରେ ଘାଇ ଭାଙ୍ଗିଛି, ଯାହାଫଳରେ କି ପଛୁଆ ପାଣି ଆସି ଗାଁ ଭିତରେ ପଶିଛି। ଏମିତି ଦୃଶ୍ୟ ସେମାନେ କେବେ ବି ଦେଖିନଥିଲେ, କାହା ଆଖିରେ ଲୁହ ରହୁନି, କାରଣ ଜିନିଷପତ୍ରକୁ ଏକାଠି କରି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ମଧ୍ୟ ସେମାନଙ୍କ ପାଖରେ ସମୟ ନଥିଲା, କାରଣ ଭୋରୁ ଭାଙ୍ଗିଛି ଘାଇ। କିଛି ସମୟ ପୂର୍ବରୁ ଆମେ ଦେଖିଥିଲୁ ବନ୍ଧରେ ପଶୁପାଳିତ ଯେଉଁମାନେ ରହିଛନ୍ତି, ମାନେ ଯେଉଁ ପଶୁମାନେ ରହିଛନ୍ତି ସେଠି ରହିଛନ୍ତି, ବନ୍ଧ ଉପରେ ଆଶ୍ରୟ ବି ମଣିଷ ବି ନେଇଛନ୍ତି, ତେଣୁ ଗୋଟେ ଜାଗାରେ ମଣିଷ ଏବଂ ପଶୁ ଉଭୟ ଆଶ୍ରୟ ନେଇଛନ୍ତି। କିଛି ଗ୍ରାମବାସୀ ଆମ ସାଥିରେ ରହିଛନ୍ତି, କିଛି ସ୍ଥାନୀୟ ବାସିନ୍ଦା ବି ରହିଛନ୍ତି, ପ୍ରତିକ୍ରିୟା ନେବା। ଯେହେତୁ ଏଇଟା ପ୍ରଥମଥର ପାଇଁ ଘାଇ ଭାଙ୍ଗିଛି, ସେମାନଙ୍କର ହୁଏତ ସେମାନଙ୍କର ପ୍ରସ୍ତୁତି ଏତେ ନଥିଲା ବନ୍ୟାକୁ କେମିତି ସେମାନେ ସାମ୍ନା କରିବେ ବା ପାଣି ପଶିଲେ ସେମାନେ ସେଠୁ କେମିତି ମୁକୁଳିବେ, କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଗାଁ ଏଇଟା ଭୋରୁ ଘାଇ ଭାଙ୍ଗିଲା ବୋଲି ଆମେ ଯାହା ଜାଣିଲୁ, କ'ଣ କେମିତି ଥିଲା ସେତେବେଳେ ସିଚୁଏସନ୍ କେମିତି ଥିଲା? ଆଜ୍ଞା, ସେତେବେଳେ ସିଚୁଏସନ୍ ଭଲ ଥିଲା। ରାତିରେ କାହିଁ ଆମେ ତ ରାତି 8ଟା ସୁଦ୍ଧା ଆସିଲୁ, କିଛି ବନ୍ଧରେ ବୁଲାବୁଲି କରୁଥିଲୁ, କିଛି ଇଏ ନାହିଁ। ରାତି 4ଟାରୁ ଖବର ଆସିଲା ଯେ ଗଳିଆ ପଡ଼ିକି ବନ୍ଧ, ସେତେବେଳକୁ 8 ଫୁଟ ମେଲା କରିସାରିଲାଣି। ସେଇ ଇଏରେ ଆମେ ଜୀବନ ବିକଳ ସବୁ ଗାଈ ମେଣ୍ଢା ଛେଳି ସବୁ ପିଲା ଛୁଆଙ୍କୁ ସବୁ ବନ୍ଧ ଉପରକୁ ଉଠେଇଲୁ। ତାପରେ ତ ଧୀରେ ଧୀରେ ପାଣି ସବୁ ମାଡ଼ିଗଲାଣି, ଏପର୍ଯ୍ୟନ୍ତ ପ୍ରଶାସନ କିଛି ଦେଖାନାହାନ୍ତି, କୌଣସି ଆମକୁ ସାହାଯ୍ୟ କୌଣସି ମିଳିପାରୁନି। ଖରାରେ ଆମେ ଆଜ୍ଞା ପଡ଼ିକି ସେମିତି ଅଛୁ, ଏପର୍ଯ୍ୟନ୍ତ ଖାଇବା ପିଇବା କିଛି ନାହିଁ, ରୋଷେଇବାସ ବି କିଛି ନାହିଁ, କୌଣସି ଶୁଖିଲା ଖାଦ୍ୟ ବି ନାହିଁ, ପାଲ ଖଣ୍ଡେ ବି ନାହିଁ। ଆଜ୍ଞା, ସେମିତି ଖରାରେ ଆମେ ପଡ଼ିଛୁ, କେମିତି ଆପଣଙ୍କ ସାହାଯ୍ୟ ହେଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କୁ ପଚାରିବା। କିଛି ସମୟ ପୂର୍ବରୁ ଦେଖୁଥିଲୁ ତାଙ୍କ ଆଖିରେ ଲୁହ ରହୁନି, କାରଣ ଏଇ ଯେଉଁ ପରିସ୍ଥିତି, ଘରେ ଛୁଆ ପିଲା ବୃଦ୍ଧ ବୃଦ୍ଧା ରୋଗୀ ଭୋଗୀ ସମସ୍ତେ ଅଛନ୍ତି, ତେଣୁ ଏ ପରିସ୍ଥିତି ହୁଏତ କାହା ଜୀବନରେ ଭଗବାନ ନ ଆଣନ୍ତୁ, କାରଣ ଇଏ ହେଉଛି ବଡ଼ ଆଠାରୁ ବଡ଼ ବିପତ୍ତିଠାରୁ ଆଉ ବଡ଼ ବିପତ୍ତି ଆଉ କିଛି ନାହିଁ। ନବା ପ୍ରତିକ୍ରିୟା କିଛି ତାଙ୍କଠୁ ଜାଣିବା। ମାଉସୀ, ପାଣି ଯେତେବେଳେ ପଶିଲା କେମିତି, ମାନେ କେମିତି କ'ଣ କଲ, ସବୁ ଘରର ଜିନିଷପତ୍ର ଗୋଟେଇ ପାରିଲ? ଗୋଟେଇ ପାରିଲି, ସେମିତି ସବୁ ପଡ଼ୁଛି ଆମର ଭଙ୍ଗା ଘର, କିଛି କରିପାରିନ। କିଏ କିଏ ଆଉ ଅଛନ୍ତି? ଆପଣ ଏକା ଅଛନ୍ତି ଘରେ? ଜିନିଷପତ୍ର ସେମିତି ପଡ଼ିକି ରହିଛି, କିଛି ଉଠେଇ ପାରିନାହାନ୍ତି? ଖାଇବା ପିଇବା କେମିତି କରୁଛନ୍ତି? ଖାଇବା ପିଇବା କିଛି ନାହିଁ, କ'ଣ ଦୁଇଟା ଚା ଫା ଟିକେ କରି ଖାଇଲୁ। ଜିନିଷପତ୍ର ସବୁ ନଷ୍ଟ ହେଇଯାଇଛି ପୁରା? ହଁ। ପକ୍କା ଘର ନା କଚା ଘର? ହାଟି ପାଣ୍ଡି ଘର। ଆପଣ ଦେଖୁଥିବେ ଏଇ ଲୁହରୁ ହିଁ ଜଣାପଡ଼ୁଛି ତାଙ୍କର ଯେଉଁ ଅବ୍ୟକ୍ତ ବେଦନା ରହିଛି, କେତେ କଷ୍ଟ ରହିଛି। ଘରେ ଜଣେ ବୃଦ୍ଧ, କେବଳ ତାଙ୍କ ସ୍ୱାମୀ ହିଁ ରହିଛନ୍ତି, ଜିନିଷପତ୍ର ସେମାନେ ଉଠେଇ ପାରୁନାହାନ୍ତି, ଆଉ କିଛି ଆମେ ଆମ ସେଥିରେ ରହିଛନ୍ତି ମଧ୍ୟ ଗ୍ରାମବାସୀ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମଉସା, ଏମିତିଆ ଦୃଶ୍ୟ ଆପଣ ଦେଖିଛନ୍ତି କେବେ, ଘାଇ ଭାଙ୍ଗିଛି ଆପଣଙ୍କ ଅଞ୍ଚଳରେ? ନାହିଁ, ସେମିତି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଆପଣଙ୍କର ଏଇ ଅଞ୍ଚଳରେ? ଫାର୍ଷ୍ଟ ଟାଇମ୍। ହଠାତ୍ ଲୋକ ଉଠିଲେ ସବୁ ଆମେ ଦେଖିଲୁ ଘାଇ ଭାଙ୍ଗିଲେଣି, ଆଉ ଲୋକ ତ ଶୁଣିଥିଲେ ସବୁ, ଆଉ କେହି ଜାଣି ବି ନଥିଲେ ଯେ ଗାଈ ଭାଙ୍ଗିବ, କି ଭାବି ବି ନଥିଲେ, ବିଶ୍ୱାସ କରିନଥିଲେ। ପାଣି ପଶିଲା ପରେ କ'ଣ ଅବସ୍ଥା? ପାଣି ପଶିଲା ପରେ ଯେମିତି ସମସ୍ତ ହୀନ ଅବସ୍ଥାରେ ଅଛନ୍ତି, ଆଉ କେହି କୁଆଡ଼େ ଯାଇପାରୁନାହାନ୍ତି, କିଛି କ'ଣ ଖାଇପାରୁନାହାନ୍ତି, ଗୋରୁ ଗାଈ ମେଣ୍ଢା ଛେଳି ଇଏ ସବୁ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଗାଁରେ କେତେ ଲୋକ ଅଛନ୍ତି ସାମ୍ନାକୁ ଆସନ୍ତୁ, ଗାଁରେ କେତେ ଲୋକ ପ୍ରାୟ ଅଛନ୍ତି, କେତେ ପରିବାର ଅଛନ୍ତି? ମାଉସୀ, ଗାଁରେ କେତେ ଲୋକ ଅଛନ୍ତି? ଆମର ଏଠି ହାରାହାରି ତଥାପି 2-3-4 ହଜାର 4 ହଜାର ଲୋକ ହେବେ। ହଁ, ପାଣିକିରେ ସମସ୍ତେ ଭର୍ତ୍ତି ହେଇକି ରହିଛନ୍ତି, ଦେଖୁନା ଯାଏ ସେ ଚାଲୁନାହାନ୍ତି। ହଁ, ବନ୍ଧ ଯାଇ ରହିଛୁ, ଆଉ ଛାତ ଘର ଯାର ଜିନିଷ ବନ୍ଧ ଛାତ ବି ଥୋଇଦେଇଛୁ, ଆଉ ଆଉ ଗାଈ ଗୋରୁ ତ ସେଇ ବନ୍ଧା ହେଇଛି, ବନ୍ଧ ତମେ ଦେଖିଦେବା। ଆଉ ଆସିଲା ବେଳେ ଫାର୍ଷ୍ଟ ଟାଇମ୍ ଏଇଭଳିଆ ସ୍ଥିତି? ହଁ। ଆଉ କେଉଁ ଦିନ ଘାଇ ଭାଙ୍ଗିନଥିଲା? ଗୋ ବ୍ଲକରେ ତ ଆଗରୁ ବି ବନ୍ୟା ହେଇଛି, ମାନେ ପାଣି ପଶିଛି ଆପଣଙ୍କ ଗାଁ? ନାଇଁ, ଗାଁ ଆମର ପାଣି ପଶିନି, ଏଇ ବର୍ଷ ପାଣି ପଶିଲା। କେବେ ବି ଭାବିନଥିଲେ କେମିତି ପାଣି ପଶିଲେ କ'ଣ ଅସୁବିଧା ହୁଏ? ନା, ଏବେ ଭାବିନଥିଲୁ ଆମେ ଏମିତି ପାଣି ପଶିବେ ବୋଲି। ଏବେ କ'ଣ ସହାୟତା ଆପଣଙ୍କୁ କ'ଣ ଦିଆହେଇଛି? କିଛି ନାହିଁ ସାର୍, ଦିଦି ଦିଆ ହେଇନି। ନା, କ'ଣ ଡିମାଣ୍ଡ କରୁଛନ୍ତି? ଆମେ ତ ଗୋରୁ ଧୋଇ ଖରାରେ ପଡ଼ିନ୍ତି, ଆଉ ଗୋଟେ ପଲିଥିନ୍ଟା ମିଳୁନି, ଆଉ ଗୋରୁ ଭାଇ ଧକୁଛନ୍ତି ନା? ନା, ପଲିଥିନ୍ ଗୋଟେ ଦେଇନାହାନ୍ତି, ଦେଖିଗଲେ ଇଏ ସମୀର ଦାସ ଦେଖିଗଲେ, ଆଉ କଲେକ୍ଟର ଫଲେକ୍ଟର ଦେଖିଗଲେ, ଗୋରୁଗୁଡ଼ା କି ଖରାରେ ପଡ଼ିଛନ୍ତି, ମଣିଷ ସାଙ୍ଗେ କୁଆଡ଼େ ଚାଲିଯିବେ? ଗୋରୁଗୁଡ଼ା କେଉଁଠି ବନ୍ଧା ହେବେ ନା ନାହିଁ? ଏ ଭାଇରୁ କେଉଁଠି ଛାଡ଼ିବେ ଗୋରୁଗୁଡ଼ା? ସେ ବନ୍ଧା ହେଇଥିବା ସେ ଇଏ ହେଉଛି ସମସ୍ୟା ନା, ପଲିଥିନ୍ ଅଛି ନା, ଯେଉଁମାନେ ପଶୁପାଳିତ ଯେଉଁ ଗୃହ ରହିଛନ୍ତି ପଶୁ, ସେମାନଙ୍କୁ ଗୃହପାଳିତ ପଶୁ ରହିଛନ୍ତି, ସେମାନଙ୍କ ପାଇଁ କୌଣସି ଦାନା ନାହିଁ, ନା ଏମାନଙ୍କ ପାଇଁ କୌଣସି ବ୍ୟବସ୍ଥା, ନା ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା। ପାଣି ଭିତରେ ଯେହେତୁ ଏମାନଙ୍କର କୌଣସି ଏକ୍ସପିରିଏନ୍ସ ନାହିଁ,
ବନ୍ୟା ଜଳ ସହିତ କେମିତି ମୁକାବିଲା କରିବେ, ବନ୍ୟା ପାଣି ପଶିଲେ ମାନେ କେମିତି ତାର ମୁକାବିଲା କରିବେ, ଯେହେତୁ ସେମାନଙ୍କର କୌଣସି ଅନୁଭୂତି ନାହିଁ, ପ୍ରଥମଥର ପାଇଁ ଅଞ୍ଚଳରେ ଘାଇ ଭାଙ୍ଗିଛି, ତେଣୁ ସେମାନଙ୍କର ବ୍ୟାପକ ପ୍ରସ୍ତୁତି ନଥିଲା, ରାତିରେ ଶୋଇଥିଲେ ଏବଂ ଘରେ ପାଣି ପଶିଲା। ବର୍ତ୍ତମାନ କେମିତି ଏଥିରୁ ମୁକୁଳିବେ, କାରଣ ଜିନିଷପତ୍ର ତ ସେମାନେ ଗୋଟେକି ରଖିପାରୁନାହାନ୍ତି, ସଜାଡ଼ିକି ରଖିବାର ସମୟ ହିଁ ନଥିଲା, ତେଣୁ ଯେଉଁଭଳି ଭାବରେ ଅବ୍ୟବସ୍ଥିତ ଢଙ୍ଗରେ ପଡ଼ିଛି ଜିନିଷପତ୍ର ଗୁଡ଼ିକ, ନିଜ ଜୀବନ ବଞ୍ଚିବା ପାଇଁ ସେମାନେ ଉଠି ଯାଇଛନ୍ତି କେବଳ ବନ୍ଧକୁ। ମନ୍ତ୍ରୀ ବି ଆସିଥିଲେ, ଜିଲ୍ଲାପାଳ ବି ଆସିଥିଲେ, ପରିଦର୍ଶନ କରିଛନ୍ତି, କିନ୍ତୁ କୌଣସି ପ୍ରକାର ସହାୟତା ମିଳିପାରୁନି, ଯାହାକୁ ନେଇ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। ତେଣୁ ଆଶା କରିବା କି ଖୁବ୍ ଶୀଘ୍ର ଏହି ବନ୍ୟା ବିପନ୍ନଙ୍କୁ ପ୍ରଶାସନ ତରଫରୁ କିଛି ସାହାଯ୍ୟ ସୁବିଧା ଯୋଗାଇ ଦିଆଯାଉ, ତାହାକି କମ୍ସେ କମ୍ ପାଣି ଛାଡ଼ିବା ପର୍ଯ୍ୟନ୍ତ ବା ଗାଁକୁ ବା ଘରକୁ ଫେରିବା ପର୍ଯ୍ୟନ୍ତ ସେମାନଙ୍କ ପାଖରେ କିଛିଟା ଶୁଖିଲା ଖାଦ୍ୟ ରହିବା ପାଇଁ ଗୋଟେ ଖଣ୍ଡିଏ ପଲିଥିନ୍ଟେ ରହୁ। ଷୋଳପୁର କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ ନୀଳିମା ପ୍ରିୟଦର୍ଶିନୀ, ଅର୍ଗସ ନ୍ୟୁଜ।